ଶାରଦୀୟ ଦୁର୍ଗା ପୂଜାରେ ଚଳଚଞ୍ଚଳ ପରିବେଶ। ଷୋଡ଼ଶ ଉପଚାର ସହ ଚଣ୍ଡିପୀଠରେ କମ୍ପୁଛି ଶକ୍ତିପୀଠ। ମଣ୍ଡପରେ ମା ଦୁର୍ଗାଙ୍କ ଆବାହନ ପାଇଁ ଜୋରସୋରରେ ପ୍ରସ୍ତୁତି। ନବରାତ୍ରର ପଞ୍ଚମ ଦିନରେ କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଆଜି ବନ ଦୁର୍ଗା ବେଶରେ ମା କଟକ ଚଣ୍ଡୀ ଓ ନାରାୟଣୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। ସେପଟେ ଆସନ୍ତାକାଲି ପଞ୍ଚମୀ ଥିବାରୁ ପୂଜା ମଣ୍ଡପରେ ମାଙ୍କ ମୁନ୍ନଇ ମୂର୍ତ୍ତି କାମ ଶେଷ ହୋଇଛି। ମାଙ୍କୁ ତ ଦେଖିକି ମାନେ କିଛି କହି ହେଉନି, ମାନେ ଏତେ ଖୁସି ଲାଗୁଛି, ଶାନ୍ତି ଲାଗୁଛି, ମାନେ ଆଖିରେ ମାନେ ମାନେ ଅନୁଭବ ଏମିତି ମାନେ ଆସିମି ଆସିମି ତିନି ଚାରିଥର ବାହାରିଲିଣି, ଆଜି ଆସୁଛି, ମାନେ କେତେ ସୁନ୍ଦର ଦେଖାହେଉଛନ୍ତି ମାଆ, ମାନେ ଦେହ ତ ମାନେ ରୁମ ଟାଙ୍କୁରି ଉଠୁଛି, ବହୁତ ଶାନ୍ତି ଲାଗିଲା ଦେଖି। ଆଜି ପଞ୍ଚମୀରେ ଆମେ ମାଆଙ୍କର ବେଶ ରଖିଛୁ ବନ ଦୁର୍ଗା। ବନ ଦୁର୍ଗାଙ୍କୁ ମଧ୍ୟ କଣ୍ଟକେଇ ବୋଲି କୁହାଯାଏ। ମାଆ ଯେତେବେଳେ ଜଙ୍ଗଲରେ ବୁଲୁଛନ୍ତି, ମାଆଙ୍କ ଗୋଡ଼ରେ କଣ୍ଟା ପଶିଯାଇଛି ଏବଂ ଭଗବାନ ସ୍ୱୟଂ ବିଷ୍ଣୁ ଆସି କଣ୍ଟା କାଢ଼ୁଛନ୍ତି। ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଯୁଗେ ଯୁଗେ ମାତୃଶକ୍ତିକୁ ସମ୍ମାନ ଦେଇଆସୁଛି, ବନ୍ଦନୀୟା। ତେଣୁ ଆଜି ସେଇ ମାତୃଶକ୍ତିକୁ ପୂଜା କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ଆସିଛନ୍ତି, ତାଙ୍କ ଗୋଡ଼ରୁ କଣ୍ଟା କାଢ଼ୁଛନ୍ତି। ସେପଟେ ସୁଉଚ୍ଚ ଓ ନୂଆ ଥିମ୍ର ତୋରଣକୁ ନେଇ ପୂଜା କମିଟିଗୁଡ଼ିକ ମଧ୍ୟରେ ଚାଲିଛି ଅଘୋଷିତ ପ୍ରତିଯୋଗିତା। ରାଜଧାନୀ ଚକେଇ ଶ୍ରେଣୀରେ କୋଲକାତାର ବେଲୁର ମଠ ଦେଖିବେ ଭୁବନେଶ୍ୱର ବାସିନ୍ଦା। 14 ଫୁଟର ମେଢ଼ରେ ବିରାଜମାନ କରିବେ ମା ଦୁର୍ଗତିନାଶିନୀ। ମାଆଙ୍କ ସହ ପାର୍ଶ୍ୱ ଦେବାଦେବୀ ହେବେ ରୂପାରେ ଛାଉଣି। ଅନ୍ୟପଟେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ନେଇ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ଦୁର୍ଗାପୂଜା କମିଟି ପକ୍ଷରୁ ହିନ୍ଦୁ, ଖ୍ରୀଷ୍ଟିଆନ ଓ ମୁସଲମାନ ମିଶି କରିବେ ମାଆଙ୍କୁ ଆବାହନ। ୟୁନିଟ୍ 1 ଦୁର୍ଗାପୂଜା କମିଟି ପକ୍ଷରୁ 81 ଫୁଟର ଇକୋ ଫ୍ରେଣ୍ଡଲି ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହୁଛି ଆମର ଯେଉଁ ଦୋଳି ରହି ଗେଟ୍ ରହିଛି, ଇଏ କଲିକତାର ବେଲୁର ମଠ, ଏହାକୁ 50-52 ଜଣ କାରିଗର ଲାଗି ଦିନ ରାତି ଲାଗିଛନ୍ତି। ମୂର୍ତ୍ତି ରହିଛି ଆମର 18 ଫୁଟର ମୂର୍ତ୍ତି, ମେଢ଼ ରହିଛି 22-23 ଫୁଟର ମେଢ଼, ସୁନେଲି କଲର୍ର ମେଢ଼। ଆମର ତ ଜନସାଧାରଣ ବହୁତ ପସନ୍ଦ ରହୁଛି, ସମସ୍ତେ ବି ଯାଇ ଏ କାରୁ ମାନେ ତୋରଣକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଆମର ଆକ୍ଚୁଆଲି ପୂଜା ଆରମ୍ଭ ହେଇଛି 2008 ମସିହାରୁ। ଏଇଟା ଆମର ଏକ ନିଆରା ପୂଜା, ଏଠିରେ ଆମର କୌଣସି ଧର୍ମ ବର୍ଣ୍ଣ ଏମିତି କିଛି ନଥାଏ। ଆମର ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁ ଏ ମିଶିକି ଆମେ 3 ଜଣ ମିଶିକି ଭାଇ ଭାଇ ଯେଉଁ ଭାଇଚାରା କହନ୍ତି, ଆମର ଏଠି ଏକ ନିଆରା, ଏଠି ଆମର ଭାଇଚାରା, ଏଠି ସମସ୍ତେ ବହୁତ ଭଲ ଭାଇଚାରାରେ ଆମର ଚାଲେ। ଆମର ମୁସଲିମ ଘରୁ କଳସ ଆସେ, କଳସ ବୁଡ଼ିକି ଆମର ଏଠି ହୁଏ। ତେଣୁକରି ଆମର ଏଥର ଯେଉଁ ପୂଜା ହେଉଛି ଆମର ଏଠି କୌଣସି କେମିକାଲ ରଙ୍ଗ ୟୁଜ୍ ହେଉନି, ଆଉ ଆମର ଯେମିତି ସରକାରଙ୍କର ଯେଉଁ ନିୟମ ଅଛି ନିୟମ ମାନିକି ଆମେ ଚଳୁଛୁ। ଆଉ ଆମର 15 ଫୁଟରେ ମୂର୍ତ୍ତି ତିଆରି ହୋଇଛନ୍ତି ଏବଂ ଆମର ସବୁଠୁ ବହୁତ ଭଲ ମୂର୍ତ୍ତି ତିଆରି ହୋଇଛି। କଟକର କନିକା ଛକସ୍ଥିତ ରାମଗଡ଼ ପୂଜା ମଣ୍ଡପରେ ଚଳିତ ବର୍ଷ 2 କ୍ୱିଣ୍ଟାଲର ନୂତନ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଛି। ଷଷ୍ଠୀ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ପୂର୍ବରୁ ମାଆଙ୍କର ସମସ୍ତ ଅଳଙ୍କାର ଚାନ୍ଦିରେ ହୋଇସାରିଥିବା ବେଳେ ଚଳିତ ବର୍ଷ ଚାନ୍ଦି ମେଢ଼ କରି 34ତମ ଚାନ୍ଦି ମେଢ଼ରେ ସାମିଲ ହେବ ଏହି ପୂଜା କମିଟି। ଆମର 2014 ମସିହାରେ ପ୍ରଥମେ ଚାନ୍ଦି କାମ ଆରମ୍ଭ ହୋଇଥିଲା, ଦୀର୍ଘ 10 ବର୍ଷ। 10 ବର୍ଷ ପରେ 2024ରେ ବର୍ତ୍ତମାନ ଶେଷ ହୋଇଛି। ଷଷ୍ଠୀ ଦିନ ଆମର ଉନ୍ମୋଚନ, କାଲି ସେଠି ପହରଦିନ ଆଉ ଗୋଟେ ଦିନ ପରେ ସକାଳ 10:30ରୁ ରାତି 9ଟା ପର୍ଯ୍ୟନ୍ତ ଏହି ଉଦ୍ଘାଟନ ଉତ୍ସବ ଚାଲିବ। ଆମର 2 କ୍ୱିଣ୍ଟାଲ ଚାନ୍ଦି ମେଢ଼, 2 କ୍ୱିଣ୍ଟାଲ ଓଜନର, ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାଆଙ୍କର ସାଜସଜା ବର୍ତ୍ତମାନ ଯାହା ଅଛି ସେଇଟା 30 କିଲୋ ଓଜନର ମାଆଙ୍କର ସାଜସଜା ରହିଛି, ଆଉ ଏଥର ପୂଜାର ବଜେଟ୍ ହେଉଛି ଆମର 30 ଲକ୍ଷ ଟଙ୍କା। ପ୍ରଥମେ ଏଠି କାର୍ତ୍ତିକେଶ୍ୱର ପୂଜା ହେଉଥିଲା, 1980 ମସିହାରୁ ମହାଦେବ ପୂଜା ହେଲା, ଶିବ ପାର୍ବତୀ ପୂଜା। ସେଇଟା 1986 ମସିହାରେ 87 ମସିହାରେ ମଙ୍ଗଳାଙ୍କ ପାଖରେ ସେ ପ୍ରତିଷ୍ଠା ହେଲା ପରେ 87 ମସିହାରୁ ଏଇଠି ବନଦୁର୍ଗା ପୂଜା ଆରମ୍ଭ ହେଲା। ଏହାକୁ ଜଣେ ପଣ୍ଡିତ ନେଇକି ଆସିଥିଲେ ନୟାଗଡ଼ରୁ, ଜଙ୍ଗଲରୁ, ସେଇଠି ଆଣିକି ଏଠି ସ୍ଥାପନା କଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବନଦୁର୍ଗା ଭାବେ ପୂଜା ପାଉଛନ୍ତି। ସମସ୍ତ ପୂଜା ମଣ୍ଡପର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମାଆଙ୍କ ଭବ୍ୟ ପ୍ରତିମା ଧାରାବତରଣ ପାଇଁ ପ୍ରସ୍ତୁତ ରହିଛି, ଅପେକ୍ଷା କେବଳ ମାଆଙ୍କ ଆଗମନକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।